ଅଷ୍ଟମୀରେ ବସ୍ତ୍ର ପ୍ରଦାନ କରି ଚର୍ଚ୍ଚାରେ ୱାର୍ଡ ମେମ୍ବର। ଆଜି ପ୍ରଥମାଷ୍ଟମୀରେ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ 9 ନମ୍ବର ୱାର୍ଡର ୱାର୍ଡ ମେମ୍ବର ବିଷୟା ରଣା ନିଜ ୱାର୍ଡ ଗସ୍ତ କରି ୱାର୍ଡର ସମସ୍ତ ବାର୍ଦ୍ଧକ୍ୟ ଓ ବିଧବା ମହିଳାଙ୍କୁ ନୂତନ ବସ୍ତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ତେବେ ଆଜି ପ୍ରଥମାଷ୍ଟମୀରେ ବସ୍ତ୍ର ପ୍ରଦାନ କରି ବେଶ୍ ପ୍ରଶଂସା ସାଉଁଟିଛନ୍ତି ବିଷୟା ରଣା। ୱାର୍ଡରେ ବସବାସ କରୁଥିବା ସମସ୍ତ ବାର୍ଦ୍ଧକ୍ୟ ଓ ବିଧବା ମହିଳାମାନଙ୍କୁ ବସ୍ତ୍ର ପ୍ରଦାନ କରି ବେଶ୍ ଖୁସି ଅଛନ୍ତି ୱାର୍ଡ ମେମ୍ବର। ସବୁଠାରୁ ବଡ଼ କଥା, ପ୍ରଥମାଷ୍ଟମୀରେ 9 ନମ୍ବର ୱାର୍ଡର ଘର ଘର ବୁଲି ବାର୍ଦ୍ଧକ୍ୟ ଓ ବିଧବାମାନଙ୍କୁ ବସ୍ତ୍ର ପ୍ରଦାନ କରିବା ସହ ନିଜର ମତ ରଖିଥିଲେ ଯେ ଆଜିକା ସମାଜରେ ରାଜନୀତିର ଅର୍ଥ ଆଉ ଲୋକଙ୍କ ସେବା କରିବା ନାହିଁ, କିଛି ରାଜନେତା ଏହାକୁ ବେପାର କରିଦେଲେଣି ବୋଲି କହିଥିଲେ ୱାର୍ଡ ମେମ୍ବର। ତେବେ ମୁଁ ଆଜି ବୟସର ଅପରାହ୍ନରେ ପହଞ୍ଚିଥିବା ମା ମାନଙ୍କୁ ବସ୍ତ୍ର ପ୍ରଦାନ କରି ମୁଁ ନିଜକୁ ଗର୍ବିତ ଅନୁଭବ କରୁଥିବା କହିଛନ୍ତି ବିଷୟା। ଆହୁରି ମଧ୍ୟ ସମାଜକୁ ଏହି ବାର୍ତ୍ତା ଦେଉଛି, ମା ବାପାମାନେ ଆମକୁ ତିଆରି କରିବା ପାଇଁ ନିଜ ଜୀବନକୁ ବାଜି ଲଗେଇ ଦେଇଥାନ୍ତି। ତେଣୁ ଆମେ ସେମାନଙ୍କ ବାର୍ଦ୍ଧକ୍ୟ ଅବସ୍ଥାରେ ସେମାନଙ୍କୁ ଅବହେଳା ନ କରି ସ୍ନେହ ଶ୍ରଦ୍ଧାରେ ବାନ୍ଧି ରଖିବା ଆମର କର୍ତ୍ତବ୍ୟ। ତେବେ ଶ୍ରୀମତୀ ରଣାଙ୍କର ଏଭଳି ମହତ କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା ସାଉଁଟିଥିବା ଦେଖିବାକୁ ମିଳିଛି। ମୁଁ ବିଷୟା ରଣା, ଗୋବିନ୍ଦପୁର ପଞ୍ଚାୟତର 9 ନମ୍ବର ୱାର୍ଡ଼ ସଭ୍ୟା। ଓଡ଼ିଆର ଗୋଟେ ସଂସ୍କୃତି, ପରମ୍ପରା ସବୁ ଥାଏ। ସେ ଆଜି ପ୍ରଥମାଷ୍ଟମୀ, ସମସ୍ତେ ନୂତନ ବସ୍ତ୍ର ପରିଧାନ କରନ୍ତି। ମୁଁ ମୋର ମନ ହେଲା ବିଧବା ଲୋକ, ବାର୍ଦ୍ଧକ୍ୟ, ଯେଉଁ ଅବହେଳିତ ଆଜିକାଲି ସବୁ ହେଉଛନ୍ତି, ତାର ତାଙ୍କ ପାଇଁ କିଛି ଗୋଟେ ବସ୍ତ୍ର ଦାନ କରିବି। ଆଉ କିଛି ଉଦ୍ଦେଶ୍ୟ ମୋର ନାହିଁ। ସମାଜକୁ ବାର୍ତ୍ତା ରଖିବି, ଯେଉଁମାନେ ଅବହେଳିତ ହେଉଛନ୍ତି ଏବଂ ଟିକେ ଏଇ ବସ୍ତ୍ର ଦାନ କରିକି ଟିକେ ଖୁସି ହେବେ, ଏଇଆ। ଆଉ ବାପା ମା ମାନଙ୍କର କିଛି କର୍ତ୍ତବ୍ୟ ଥାଏ। ଯେଉଁମାନେ ଅବହେଳିତ ହେଉଛନ୍ତି ବୃଦ୍ଧ କାଳରେ, ତାଙ୍କୁ ଟିକେ ଖୁସିରେ ରଖିବା ପାଇଁ ଏଇ ନୂତନ ବସ୍ତ୍ର ପରିଧାନ କରିକି ଟିକେ ଖୁସିରେ ରଖିବା ପାଇଁ ଇଏ କରିବେ। ତାଙ୍କୁ ଟିକେ ଅବହେଳିତ କରିବେନି। ଯାହା ହେଲେ ସୁଦ୍ଧା ସେ ବାପା ମା, ତାଙ୍କୁ ଆଉ ଜୀବନରେ ବି ଏମିତିଆ ଗଲା ପରେ ଆଉ ବି ପାଇବେନି। ଏଠି ବାର୍ଦ୍ଧକ୍ୟ ମାନଙ୍କୁ ଦେଉଛି, ଯାହାର ଚଳପଟ ଅଛି ସେମାନଙ୍କୁ ଦେଇଛି, ଯାହାର କିଛି ନାହିଁ ଅସୁବିଧା, ତାଙ୍କୁ ବି ଦେଇ କିଛି ମାଇଣ୍ଡ କରିବେନି। ଏଥିରେ କ'ଣ ହେବ, ସମାଜକୁ ଗୋଟେ ବାର୍ତ୍ତା ଦେଉଛି ଆଉ। ବ୍ୟୁରୋ ରିପୋର୍ଟ, ବାସ୍ତବ ନ୍ୟୁଜ୍।